ପାପଲୁ କ'ଣ ମୋବାଇଲରେ ଖେଳ ହେଉଛି କି? ଏ ଆଉ କ'ଣ ମୋବାଇଲ ମୋର ଭାଙ୍ଗିବନି, ମୋବାଇଲ ଭାଙ୍ଗିଦେଲେ ବାଡ଼େବି। ମୋବାଇଲରେ ଆଜି ଖେଳ ହେଉଛି କି? ହଁ ଆଉ ପାଟିରେ ପୁରେଇବନି ତାକୁ, ଏ ଆଉ କିଛି ସୁଇଚ୍ ଡିଲିଟ୍ କରିଦେବନି, ବୁଝିଲ? ଆଉ କ'ଣ ମୋବାଇଲରେ ଆଜି ଖେଳିଲାଣି କ'ଣ? ସେଇ ଦେଖ ମୋବାଇଲ ପାଟିରେ ବୁଲେଇବନି, ବୁଝିଲ? ଗେଲୁଆ କାଇଁ ଏଇଠି କ'ଣ ପାଟିରେ ବୁଲେଇବନି? ଭଲ ପିଲା ସୁନା ପିଲା ଆମର, ପାପୁଲୁ ଆମର ସୁନା ପିଲା, ପାତିରେ ବୁଲେଇବନି, ପାତିରେ ବୁଲେଇବ କ'ଣ? ହେ ନାଇଁ ନାଇଁ ପାଟିରେ ନାହିଁ, ପାଟିରେ ନାହିଁ, ମୋବାଇଲ ଖାଲି ଦେଖ, ହାତରେ ଧରିକି ଦେଖ, ପାଟିରେ ବୁଲେଇବନି ଜମା। ଆଉ ଟିକେ ଦୂରରୁ ଦେଖ, ଆଉ ମୋବାଇଲରେ କ'ଣ ଦେଖୁଛ ତମେ? ଖେଳ ନା ଡଗ୍ ଦେଖୁଛ? ଆଉ କ'ଣ କରିବ ମୋବାଇଲ? ଆଉ ଖେଳିବନି, ପାଟିରେ ପୁରେଇ ପାଟିରୁ କାଟିଦିଅ। ମାମାକୁ ମୋବାଇଲ ନେବନି, ମାମା ବାଡ଼େଇବେ, ମାମା ବାଡ଼େଇବେ। ଏଇ ଦେଖ ମୋବାଇଲ, ମୋବାଇଲ ମୋ ମୋବାଇଲ ଦେଇଦିଅ, ମୋବାଇଲ ଦେବନି, ମୋ ମୋବାଇଲ ଦେବନି, ଦେବନି ମାମା, ମାମା ପୁଙ୍ଗ ଗଲାଣି, ଦେଖିଲ ଦେଖିଲ ଦେଖିଲ, ମୋବାଇଲ ପକେଇବନି। ଏଇଟା ଆମ ପାପୁଲ ତ ଆଉ ଦୁଷ୍ଟ ପାପୁଲଟା, ଆଉ ଦୁଷ୍ଟ ପାପୁଲ କାଇଁ କହିଦିଅ କହିଦିଅ କହିଦିଅ, ମୋବାଇଲଟା ଛାଡ଼ିବନି କି? ନା ଆଜି ମୋବାଇଲ ତୁମର, ମୋବାଇଲ ଧରିକି ବୁଲିବ, ଶୋଇବ, ଖେଳିବ ନାଇଁ, ଦୁଷ୍ଟଟା ହେଲାଣି ଆଉ, ଦୁଷ୍ଟ ପାପୁଲଟା ଆଉ।